ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ମୁଁ ବିଷ୍ଣୁପ୍ରିୟା ପଣ୍ଡା। ଆଜି ସକାଳୁ ଉଠୁ ଉଠୁ ଦାନ୍ତ ଘଷିବାକୁ ଯିବି ବୋଲି ମୋର ମନେ ପଡ଼ିଗଲା ଦାନ୍ତକାଠି ବିଷୟରେ। ମୁଁ ଗୋଟେ କବିତା ଲେଖିଛି। କବିତା ନାଁ ଦାନ୍ତକାଠି। ଦାନ୍ତକାଠିଟିଏ ମୁହିଁ ସକାଳୁ ଉଠିଲେ ମୋର ଦରକାର, ସମସ୍ତଙ୍କର ହୁଅଇ। 50 ବରଷ ପୂର୍ବେ ସାହାଡ଼ା, କରଞ୍ଜ, ଲିମ୍ବ ଓ ବାଉଁଶ ଦାନ୍ତ ଘଷା ଏହି ଭବେ। ଦାନ୍ତ ତ ନିରୋଗ ଥିଲା। 100 ବରଷରେ ପାକୁଆ ପାଟିରେ ଅଜା ପାନ ଖାଉଥିଲେ। ଡାକ୍ତର ଦେଖିନଥିଲେ। ଟୁଣୁକା ଟୁଣୁକି ଔଷଧପତ୍ରରେ କାମ ଚଳିଯାଉଥିଲା। ମୋ ଦେହରୁ ସିନା ରସ ପାଇଲେ ସରସ ହୋଇ ଉଠେ ଦାନ୍ତ, ଚିକଚିକି କରେ ଦେଖ। ଆଖୁ ଗଛକୁ ଚୋବାଇ ଖାଉଥିଲେ ପିଲେ ମସ୍ ମସ୍ କରି, ଏବେ ଆଖୁ ରସ ପିଇ। ଆଧୁନିକ ଯୁଗ ହେଲା, ପ୍ଲାଷ୍ଟିକ ବ୍ରଶକୁ ହାଡ଼ ଗୁଣ୍ଡ ପେଷ୍ଟ ଦାନ୍ତକୁ ନଷ୍ଟ କରିଲା। କୁନି କୁନି ପିଲା ଦାନ୍ତ ଉପାଡ଼ନ୍ତି, ଦେଖିଲେ ଦୁଃଖ ଲାଗିଲା। ସେଇଆକୁ ଘଷି ଧୋଇ ଧାଇ ଥୋଇ ପୁଣି ତାକୁ ଘଷିଲା। ବିଜ୍ଞାନର ଅଗ୍ରଗତି, କର୍ମକୁଶଳତା ସମସ୍ତେ ଶିଖିଲେ ଅଳସୁଆ ଗଢ଼ା ହୁଅନ୍ତି। କ୍ଷେତ ହେଲାଣି ପଡ଼ିଆ, ଶ୍ରାବଣ ମାସରେ ବିଲକୁ ଗଡ଼ିଲେ ଭଙ୍ଗା ହୁଏ ତ ନଡ଼ିଆ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ।